ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଦିତ୍ୟ। ଆପଣ ଦେଖୁଛନ୍ତି ଇଣ୍ଡିଆ ଟେକ୍ନିକାଲ ୟୁଟ୍ୟୁବ ଚ୍ୟାନେଲ ଓଡ଼ିଆ ମାଧ୍ୟମରେ। ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କ ପାଇଁ ଗୋଟିଏ ନୂଆ ଇଣ୍ଟରେଷ୍ଟିଂ ଏବଂ ଟେକ୍ନିକାଲର ଭିଡ଼ିଓ ଅପଲୋଡ଼ କରିଛି। ସେ ଟେକ୍ନିକଟା ଆପଣ ଆଗରୁ ଜାଣିଛନ୍ତି ଯଦି, ମାନେ ଅଶେଷ ଆପଣଙ୍କୁ ଧନ୍ୟବାଦ। ଯଦି ଆପଣ ନ ଜାଣିଛନ୍ତି ତାହେଲେ ଏ ଭିଡ଼ିଓ ଦେଖନ୍ତୁ। ଫ୍ରେଣ୍ଡସ୍, କିପରି ଭାବରେ ଆପଣ କରିପାରିବେ, ମାନେ ଯେଉଁ ହ୍ୱାଟ୍ସଆପ୍ ଅଛି ସେ ହ୍ୱାଟ୍ସଆପ୍ର ଷ୍ଟାଟସ୍ ଭିଡ଼ିଓକୁ ଆପଣ କିପରି ଡାଉନଲୋଡ଼୍ କରିପାରିବେ, ସେ ଟେକ୍ନିକଟା ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ବତେଇବି। ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କୌଣସି ଜାଗାକୁ ସ୍କିପ୍ ନକରି, ତାହେଲେ ଆପଣ ହିଁ ଦେଖିପାରିବେ ଯେ କିପରି ଭାବରେ ଭିଡ଼ିଓର ଷ୍ଟାଟସ୍କୁ ଡାଉନଲୋଡ଼୍ କରାଯାଏ ଏବଂ ଏହା କୌଣସି ଆପ୍ଲିକେସନ୍ ଇନଷ୍ଟଲ୍ କରାଯିବ ନାହିଁ କି ହ୍ୱାଟ୍ସଆପ୍କୁ ହ୍ୟାକିଂ କରାଯିବ ନାହିଁ। ଏଇଟା ସାଧାରଣ ଉପାୟ, ତାହା ଆପଣଙ୍କ ଫାଇଲ୍ ମ୍ୟାନେଜର୍କୁ ଓପନ୍ କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ଭିଡ଼ିଓ ତିଆରି କରିବା ପୂର୍ବରୁ, ମାନେ ଆପଣ ଦେଖିବା ପୂର୍ବରୁ ସେହି ରିକ୍ୱେଷ୍ଟ, ଆପଣ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରୁନାହାନ୍ତି, ଦେଖନ୍ତୁ ଲେଖା ହେଇଛି ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ। ଏବଂ ଯେତେକ ଲାଟେଷ୍ଟ ଏବଂ ଟେକ୍ନିକାଲର ଭିଡ଼ିଓ ମୁଁ ଅପଲୋଡ଼୍ କରିବି, ତା'ର ନୋଟିଫିକେସନ୍ ଆପଣଙ୍କ ଫୋନ୍ରେ ପହଞ୍ଚିପାରିବେ। ଫ୍ରେଣ୍ଡସ୍, ଏବେ ଚାଲନ୍ତୁ କିପରି ଭାବରେ ଆପଣ ନିଜର ହ୍ୱାଟ୍ସଆପ୍ ଷ୍ଟାଟସ୍ ଭିଡ଼ିଓ ଡାଉନଲୋଡ଼୍ କରିବେ, ସେ ଟେକ୍ନିକଟା ଆପଣଙ୍କୁ ବତେଇବେ। ଫ୍ରେଣ୍ଡସ୍, ଦେଖନ୍ତୁ ଏଇଟା ହେଉଛି ମୋ ହ୍ୱାଟ୍ସଆପ୍ର ଷ୍ଟାଟସ୍ ଭିଡ଼ିଓ ଏବଂ ମୁଁ କିଛି ଫଟୋ ଦେଖନ୍ତୁ ଦେଖୁଛି ମୁଁ କିଛି ଫଟୋ ମୁଁ ଅଲରେଡ଼ି ଯେଉଁ, ମାନେ ଆପଣ ଯେଉଁ ଯେଉଁ ଭିଡ଼ିଓ ହଉ ଫଟୋ ହଉ ଆପଣ ଯଦି ନିଜ ମୋବାଇଲରେ ୱାଚିଂ କରିଥିବେ ସେଗୁଡ଼ାକ ହିଁ ଆପଣ ଦେଖିପାରିବେ ଏବଂ ଡାଉନଲୋଡ଼୍ ଆପଣଙ୍କ ଫୋନ୍ରେ ହେଇପାରିବ। ଚାଲନ୍ତୁ ଡେରି ନ କରି ଷ୍ଟାର୍ଟ କରିପାରିବେ। ଆପଣଙ୍କୁ ପ୍ରଥମେ କ'ଣ କରିବାକୁ ପଡ଼ିବ ନା, ଆପଣଙ୍କର ଫାଇଲ୍ ମ୍ୟାନେଜର୍କୁ ଓପନ୍ କରିବାକୁ ପଡ଼ିବ। ଯଦି ଆପଣଙ୍କର ହ୍ୱାଟ୍ସଆପ୍ ଏସ୍ ଡି କାର୍ଡ଼ ଉପରେ ମୁଭ୍ ହୋଇଥାଏ, ତାହେଲେ ଆପଣଙ୍କୁ ନିଜର ଡ୍ରାଇଭ୍ ଷ୍ଟୋରେଜ୍ ନହେଲେ ଏସ୍ ଡି କାର୍ଡ଼କୁ ଆପଣଙ୍କୁ ଯିବାକୁ ପଡ଼ିବ। ମୁଁ ଏସ୍ ଡି କାର୍ଡ଼କୁ ଯାଉଛି। ଏସ୍ ଡି କାର୍ଡ଼କୁ ଗଲା ପରେ ଆପଣଙ୍କୁ ମିଳିଯିବ ହ୍ୱାଟ୍ସଆପ୍ର ଅପ୍ସନ୍। ହ୍ୱାଟ୍ସଆପ୍ ଅପ୍ସନ୍କୁ ଆପଣ ଫଲୋ କରିବେ ଏବଂ ମିଡ଼ିଆ ଅପ୍ସନ୍କୁ ଆପଣ ଫଲୋ କରିସାରିଲା ପରେ ମିଡ଼ିଆ ଅପ୍ସନ୍ ଫଲୋ କରିସାରିବା ପରେ ଆପଣଙ୍କ ଯଦି 3 ଡଟ୍ ହେବ ତାକୁ ଫଲୋ କରିବେ। ମୋର ଅପ୍ସନ୍ ଅଛି, ମୁଁ ତାକୁ ଫଲୋ କରିବି। ଧ୍ୟାନର ସହିତ ଦେଖନ୍ତୁ, ଯଦି ଆପଣଙ୍କର 3 ଡଟ୍ ଅପ୍ସନ୍ ରାଇଟ୍ ସାଇଡ଼୍ରେ ଥିବ କିମ୍ବା ବାଁ ଥିବ, ତାହେଲେ ଆପଣ ତାକୁ ହିଁ ମାନେ କ୍ଲିକ୍ କରିବେ। ମୁଁ ମୋର ଅପ୍ସନ୍ କ୍ଲିକ୍ କରିଛି, ଦେଖନ୍ତୁ ଲେଖା ହେଇଛି ସୋ ହିଡ଼ନ୍ ଫାଇଲ୍ସ, ଆପଣ ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ ଗୋଟେ ଷ୍ଟାଟସ୍ର ଭିଡ଼ିଓ, ମାନେ ଷ୍ଟାଟସ୍ର ଗୋଟେ ଅପ୍ସନ୍ ରହିଛି, ଏହାକୁ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଯେତେକ ମାନେ ଫଟୋ ଭିଡ଼ିଓ ଦେଖିଥିବେ, ଦେଖନ୍ତୁ ମୁଁ ଏବେ ଏଇ ଫଟୋଟିକୁ କ୍ଲିକ୍ କରିଥିଲି, ଏଇ ଫଟୋଟି କ୍ଲିକ୍ କରିଥିଲି ଦେଖନ୍ତୁ ଏଇ ଫଟୋଟି ଏବେ ଅଛି। ମୁଁ ଭିଡ଼ିଓ ବି ଦେଖନ୍ତୁ, ଭିଡ଼ିଓ ବି ଏରା କ୍ଲିକ୍ କରିଥିଲି। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ମୋର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ ତାହେଲେ ସେୟାର୍ ଏବଂ ସବସ୍କ୍ରାଇବ୍ ଲାଇକ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଫ୍ରେଣ୍ଡସ୍, ଆପଣ ଏହିଭଳି ଭାବେ କରି ସେଇଠୁ ମୁଭ୍ କରିକି ଅନ୍ୟ ଜାଗାକୁ ଟ୍ରାନ୍ସଫର୍ କରିପାରିବେ। ଫ୍ରେଣ୍ଡସ୍, ରହୁଛି, ନମସ୍କାର।